ଆପଣମାନେ ଦେଖୁଛନ୍ତି ଗୁରୁକ୍ଷେତ୍ର କାଳିଆବଦାର ଏ ରଥଯାତ୍ରା। ଇଏ ହେଉଛି ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ ପାଳିତ କରାଯାଏ ରଥଯାତ୍ରା। ଆପଣମାନେ ଦେଖୁଛନ୍ତି ଇଏ ହେଉଛନ୍ତି ବାୟା ପାଗଳା ଦେବଙ୍କର ଇଏ ହେଉଛି ବିଗ୍ରହ ପ୍ରତିମା ଯାହାକି ରଥ ଉପରକୁ ଯାଉଛି। ଏ ଯେଉଁ ରଥ ଆପଣମାନେ ଦେଖୁଛନ୍ତି ଇଏ ହେଉଛନ୍ତି କପିଧ୍ୱଜ ରଥ। ଏବଂ ବର୍ଷରେ ଥରେ ଏ ରଥଯାତ୍ରା ପାଳନ କରାଯାଏ। ଏବଂ ସାଧାରଣ ଆମ ଜୀବନଚର୍ଯ୍ୟାରେ ଯେବେ ମାର୍ଗଶିର ମାସ ହୋଇଥାଏ ସେଠାରେ ତାଙ୍କର ଆଷାଢ଼ ମାସ ହୋଇଥାଏ। ତେଣୁ ଏହି ରଥଯାତ୍ରା 1935 ମସିହାରୁ ହିଁ ଅନୁଷ୍ଠିତ ହୋଇଆସୁଅଛି ଏବଂ ସ୍ୱତନ୍ତ୍ର ନିଆରା ଢଙ୍ଗରେ ହିଁ ପ୍ରସ୍ତୁତ କରାଯାଏ। ଏବଂ ଲୋକମାନେ ବହୁତ ସଂଖ୍ୟାରେ ଆସି ଏଠାରେ ରୁଣ୍ଡ ହୋଇଛନ୍ତି। ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ଗୁରୁକ୍ଷେତ୍ରରେ ଆସି ପହଞ୍ଚନ୍ତି ଏବଂ କାଳିଆବଦାରେ ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଭିଡ଼ କରିଛନ୍ତି। ଏ ରଥଯାତ୍ରା 1935 ମସିହାରୁ ହିଁ ଆରମ୍ଭ ହେଲାଣି ଏବଂ ଏ ଯେଉଁ ରଥଯାତ୍ରା ହୁଏ ମାର୍ଗଶିର ମାସ ପ୍ରଥମ ଗୁରୁବାର ବା ଆଦ୍ୟ ଗୁରୁବାର ହିଁ ପ୍ରଭୁଙ୍କର ସ୍ନାନଯାତ୍ରା ହୋଇଥାଏ ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯେଉଁ ସ୍ନାନ ପୂର୍ଣ୍ଣିମା ହୁଏ ତାହା ମାର୍ଗଶିର ମାସ ଆଦ୍ୟ ଗୁରୁବାର ହିଁ ଦେବସ୍ନାନ ପୂର୍ଣ୍ଣିମା ହୋଇଥାଏ। କିନ୍ତୁ ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଗୁରୁବାର ପଡ଼ୁଥାଏ ତାହେଲେ ସେଦିନ ହୁଏ ନାହିଁ, କାହିଁକି ନା ପୂର୍ଣ୍ଣମୀ ଦିନ ଯଦି ଗୁରୁବାର ପଡ଼େ ତାହେଲେ ସେଦିନ ହେବ ନାହିଁ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦେବସ୍ନାନ ପୂର୍ଣ୍ଣିମା ହୋଇଥାଏ ଏବଂ ତୃତୀୟ ଗୁରୁବାର ପ୍ରଭୁଙ୍କ ରଥଯାତ୍ରା ହୋଇଥାଏ, ମାଉସୀ ମା ମନ୍ଦିରକୁ ଯାଆନ୍ତି। ଏବଂ ଚତୁର୍ଥ ଗୁରୁବାର ପରବାସୀ ଶୁକ୍ରବାର ଦିନ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୋଇଥାଏ, ନଅ ଦିନ ପରେ ବାହୁଡ଼ି ଆସନ୍ତି ପୁରୀ ଶ୍ରୀମନ୍ଦିରରେ। ଯେତେବେଳେ ନଅ ଦିନ ରହିଲା ପରେ ବାହୁଡ଼ା ଯାତ୍ରା ହୋଇଥାଏ, ଏଠି ନଅ ଦିନ ପରେ ମଧ୍ୟ ପ୍ରଭୁ ବାୟା ପାଗଳା ଦେବ ରଥଯାତ୍ରା କରିକି ତାଙ୍କର ମନ୍ଦିରକୁ ଆସନ୍ତି କାଳିଆବଦାକୁ, ତେଣୁ ମାଉସୀ ମା ମନ୍ଦିରରୁ। କିନ୍ତୁ ଏଠି ଗୋଟିଏ ଭିନ୍ନ ଆଜ୍ଞା, ଏଠାରେ ଗୁରୁବାର ହିଁ ମାର୍ଗଶିର ମାସର ତୃତୀୟ ଗୁରୁବାର ହିଁ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହୋଇଥାଏ ମାଉସୀ ମା ଘରକୁ। ଏବଂ ତା'ର ନଅ ଦିନ ପରେ ଶୁକ୍ରବାର ପ୍ରତିବର୍ଷ ଶୁକ୍ରବାର ଦିନ ସେଠାରୁ ବାହୁଡ଼ି ଆସନ୍ତି। ଇଏ ହେଉଛି ତା'ର ସାମ୍ବିଧାନିକ ବ୍ୟବସ୍ଥା। ତେଣୁ ବହୁତ ସୁନ୍ଦର ଏବଂ ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଇଏ ହେଉଛି କାଳିଆବଦାର ଦୃଶ୍ୟ, ଗୁରୁକ୍ଷେତ୍ରର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଅନେକ ସାଧୁ ସନ୍ଥ ଏବଂ ଅନେକ ମୁନି ଋଷିମାନେ ଏ ସ୍ଥାନକୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଦିବ୍ୟ ସତ୍ତା, ଦିବ୍ୟ ଦୃଶ୍ୟ। ଆପଣମାନେ ରଥ ଉପରେ ବିରାଜମାନ କରିଛନ୍ତି ବାୟା ପାଗଳା ଦେବ। ତେଣୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ ପାଳିତ ହେଉଥିବା ରଥଯାତ୍ରା। ବିଶ୍ୱର କୌଣସି ସ୍ଥାନରେ ଏପରି ରଥଯାତ୍ରା ଆପଣମାନେ ଦେଖିନଥିବେ। ତେଣୁ ଇଏ ହେଉଛି ସେହି କ୍ଷେତ୍ର ଆଜ୍ଞା, ଗୁରୁକ୍ଷେତ୍ର, ଯେଉଁଠି ଲୋକମାନେ ଆସନ୍ତି ତାଙ୍କର ପାପକୁ ଧୂତ କରିବା ପାଇଁ, ପାପରୁ ମୁକ୍ତି ହେବା ପାଇଁ ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ଇଏ ହେଉଛି ସେଇ, ଦେଖନ୍ତୁ ଭକ୍ତମାନେ ସାଧୁସନ୍ଥମାନେ କେମିତି ଶ୍ରଦ୍ଧାରେ ଭକ୍ତିର ସହିତ କେମିତି ପ୍ରଭୁଙ୍କ ରଥକୁ ଟାଣିବାକୁ ଲାଗୁଛନ୍ତି। ତା ଦେହରେ ମହିଳାମାନେ ମଧ୍ୟ ଅଛନ୍ତି। ଇଏ ଆଜ୍ଞା ବହୁତ ସୁନ୍ଦର ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ। ଇଏ ହେଉଛି ସେହି ସ୍ଥାନ ଆଜ୍ଞା, ଗୁରୁକ୍ଷେତ୍ର କାଳିଆବଦାର ଦୃଶ୍ୟ, ନିଆରା ଢଙ୍ଗରେ ଏଠାରେ ପାଳିତ ହେଉଥାଏ ପ୍ରତିବର୍ଷ ମାର୍ଗଶିର ମାସ। ପ୍ରତିବର୍ଷ ମାର୍ଗଶିର ମାସ ତୃତୀୟ ଗୁରୁବାର ହିଁ ପ୍ରଭୁଙ୍କ ରଥଯାତ୍ରା ହୋଇଥାଏ ଏବଂ ତା'ର ନଅ ଦିନ ପରେ ଶୁକ୍ରବାର ହିଁ ପ୍ରଭୁ ବାୟା ପାଗଳା ଦେବ ସେଠାରୁ ବାହୁଡ଼ା ଯାତ୍ରା କରି କାଳିଆବଦା ଯେଉଁ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ତେଣୁ ଇଏ ହେଉଛି ଏହାର ସତ୍ୟତା, ଏହାର ବାସ୍ତବିକ ତତ୍ତ୍ୱ। ତେଣୁ ଏହି ସ୍ଥାନରେ ଆଜ୍ଞା ଅନେକ ମାଳିକା ବର୍ଣ୍ଣିତ ପୀଠ ଏବଂ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ପଞ୍ଚସଖାମାନେ ଏହି କାଳିଆବଦାକୁ ତାଙ୍କର ମହତ୍ତ୍ୱ ଦେଇ ଲେଖିଛନ୍ତି। ଇଏ ହେଉଛି ଏତେ ପବିତ୍ର ଏବଂ ପୁଣ୍ୟର ସ୍ଥାନ, ଏଠାରେ ଆଜ୍ଞା ପ୍ରଭୁଙ୍କର ଅନେକ ଶକ୍ତିପୀଠ ଅଛି, ମାଆମାନଙ୍କର ମନ୍ଦିର ଅଛି ଏବଂ ଯେଉଁମାନେ ଏ ସ୍ଥାନକୁ ଯାଆନ୍ତି ସେ ସ୍ଥାନରେ ତାଙ୍କର ପାତକ ଧୋଇ ହୋଇଯାଏ। ତାଙ୍କର ଯେମିତି ଗଙ୍ଗାରେ ସ୍ନାନ କଲେ ମଣିଷର ପାପ ଧୋଇ ହୋଇଯାଏ, ତା'ର ପୁଣ୍ୟ ସବୁ ପ୍ରାପ୍ତ ହୋଇଯାଏ। ଏହିପରି କାଳିଆବଦାକୁ ଗଲେ ଆମର ସବୁ ପାପ ଧୌତ ହୋଇ ଆମର ପୁଣ୍ୟର ଜାଗ୍ରତ ହୁଏ ଏବଂ ଆମ ପୁଣ୍ୟର ମାର୍ଗରେ ପରିଚାଳିତ ହେଉ, ଆମର ପୁର୍ଗୁଣ୍ୟର ରାସ୍ତାରେ ପରିଚାଳିତ ହେଉ। ଏ ହେଉଛି ସେହି ସ୍ଥାନ, ସେହି ଜାଗା, ସେହି ପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ରଥରେ ବସିଛନ୍ତି ପ୍ରଭୁ ବାୟା ପାଗଳା ଦେବ, ଆପଣମାନେ ଦର୍ଶନ କରନ୍ତୁ। ନାଇଁ ନ
जान जानी में के तोड़ पम ولكن يجب ان يكون هناك